ଏଥର ଚେତିବ ଅଛି। ଗଲୱାନରେ ସେନା ଦେଖାଇବ ଏହାର ଶକ୍ତି। ଭାରତୀୟ ସେନାକୁ ମିଳିଛି ବଡ଼ ଆର୍ଥିକ କ୍ଷମତା। ତିନି ପ୍ରତିରକ୍ଷା ବାହିନୀକୁ ଗୁରୁତ୍ୱପୂର୍ଣ୍ଣ ଗୁଳି ଓ ଅସ୍ତ୍ରଶସ୍ତ୍ର ପାଇଁ 500 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ କ୍ଷମତା ଦିଆଯାଇଛି, ଯାହାଦ୍ୱାରା ସୀମାରେ ଶତ୍ରୁ ବିରୋଧରେ ଅଲ୍ ଆଉଟ୍ କିମ୍ବା ସୀମିତ ଯୁଦ୍ଧ କରିବାରେ ସମର୍ଥ ହେବେ। ପୂର୍ବାଞ୍ଚଳ ଲଦାଖରେ ଭାରତ ଚୀନ ଉତ୍ତେଜନା ପରେ କେନ୍ଦ୍ର ସରକାର ଭାରତୀୟ ସେନାକୁ ଏହି କ୍ଷମତା ଦେଇଛନ୍ତି। ଉରି ଆକ୍ରମଣ ଏବଂ ପାକିସ୍ତାନ ବିରୋଧରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ସଶସ୍ତ୍ର ବାହିନୀକୁ ମଧ୍ୟ ସମାନ ଆର୍ଥିକ ଶକ୍ତି ଦିଆଯାଇଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ଏହାର ସବୁଠାରୁ ବଡ଼ ଲାଭ ମିଳିଥିଲା ଭାରତୀୟ ବାୟୁସେନାକୁ। ସ୍ପାଇସ୍ 2000 ସମେତ ଗ୍ରାଉଣ୍ଡ ଆଣ୍ଡ ଅଫ୍ ମିସାଇଲ୍, ଷ୍ଟ୍ରମ୍ ଆଟାକା ଏବଂ ଏୟାର ଗ୍ରାଉଣ୍ଡ କ୍ଷେପଣାସ୍ତ୍ର ସହିତ ବହୁ ସଂଖ୍ୟକ ମିସାଇଲ୍ କିଣି ବାୟୁସେନା ଏହାର ବଳକୁ ଆହୁରି ମଜବୁତ କରିଥିଲା। ଆମେରିକାର ସେଲ୍ଫ ଗାଇଡେଡ୍ ମିସାଇଲ୍ ସମେତ ସେନା ଇସ୍ରାଏଲ୍ ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ୍ ଗାଇଡ୍ କ୍ଷେପଣାସ୍ତ୍ରକୁ ହାସଲ କରିଥିଲା। ସ୍ୱଳ୍ପ ସମୟ ମଧ୍ୟରେ ସେନା ବଡ଼ ଯୁଦ୍ଧ ପାଇଁ କିଭଳି ପ୍ରସ୍ତୁତ ହୋଇପାରିବ ସେଥିପାଇଁ କେନ୍ଦ୍ର ସରକାର ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଟ୍ରାଭେଲ।